ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜହ୍ନି ପୋସ୍ତ କରିକି ଦେଖାଇବି। ପ୍ରଥମେ ଜହ୍ନି ଯେତିକି ନେବା, ଆଳୁ ତାର ଅଧା ନେଇ ସ୍କୋୟାର ସାଇଜରେ କାଟି ନେବା। ତାପରେ ଗୋଟେ କଡ଼ାଇରେ ତେଲ, ଜିରା, ଡାଲଚିନି ଖଣ୍ଡ, କଟା କଟା ହୋଇଥିବା ପିଆଜ ପକାଇ ନାଲି କରାଇବା। ତାପରେ ପିଆଜ ନାଲି ହୋଇ ଆସିଲେ ଆମେ ଆଳୁ ପକାଇ ଭାଜିଦେବା। ତାପରେ ଜହ୍ନି ପକାଇ ତା ଦେହରେ ଲୁଣ, ହଳଦୀ, କିଛି ମାତ୍ରାରେ ଚିନି ପକାଇ ଭାଜି ନେବା। ତାପରେ ଗ୍ରାଇଣ୍ଡର ଜାରରେ ଆମେ ପୋସ୍ତ ଆଉ ପିଆଜ, ଦୁଇଟା କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେଇ ଭଲ ଭାବରେ ତିଖଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେଇ ମସଲାକୁ ଆମେ ଆଳୁ ଆଉ ଜହ୍ନିରେ ପକାଇ ଭଲକରି କଷି ନେବା, ଯେମିତି ଦେଖିବା ତା ପୋସ୍ତ ତଳେ ଲାଗି ନଯାଏ। ତାପରେ ଶେଷରେ ସେ ତରକାରୀ ହୋଇ ଆସିଲେ ଆମେ ଡାଲଚିନି ଗୁଣ୍ଡ ପକାଇ ଓହ୍ଲାଇ ଦେବା। ଦେଖନ୍ତୁ ତରକାରୀ କେମିତି ଦେଖାହେଉଛି। ଆଉ ଆପଣମାନେ କରନ୍ତୁ ଆଉ କ'ଣ ଲାଗିଲା ମୋତେ କମେଣ୍ଟ